ହ୍ୟାଲୋ ଫ୍ରେଣ୍ଡସ୍, ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମ ତାଲଚେରର ଟ୍ରକ୍ ମାଲିକ ସଂଘ ପରିସର ମଧ୍ୟରେ ପଖାଳ ଦିବସକୁ ବହୁତ ଆଡ଼ମ୍ବର ହିସାବରେ ପାଳନ କରାଯାଇଥିଲା। ଆସନ୍ତୁ ବନ୍ଧୁ, ସେଇ ପଖାଳ ଦିବସର କିଛି ଝଲକ ଆଜିର ମୋର ଏଇ ଛୋଟିଆ ବ୍ଲଗ୍ଟିରେ ଟିକେ ଦେଖିବା। ଆକ୍ଚୁଆଲି ବନ୍ଧୁ, ପଖାଳ ଓଡ଼ିଆଙ୍କ ପାଇଁ କେବଳ ଏକ ଖାଦ୍ୟ ନୁହେଁ, ଏହା ଆମ ସଂସ୍କୃତି, ଏହା ଆମ ପରିଚୟ। ମୁଁ ତ ଭାବେ ପଖାଳ ବିନା କୌଣସି ଓଡ଼ିଆ କେବେ ବଞ୍ଚିପାରିବ ନାହିଁ। ତେଣୁ ମୁଁ ତ ଭାବୁଛି ଏଇ ପଖାଳ ଦିବସକୁ ପ୍ରତ୍ୟେକ ଓଡ଼ିଆ ମହାଡମ୍ବରରେ ଆକ୍ଚୁଆଲି ପାଳନ କରିବା କଥା। ତ ଆମେ ତାଲଚିରିଆ ବି ସେଇ ପଖାଳ ଦିବସକୁ ବହୁତ ଆଡ଼ମ୍ବରରେ ପାଳନ କରୁ। ଆଜିର ଆମର ଏଇ ଯେଉଁ ପଖାଳ ଦିବସରେ ଆମ ତାଳଚେରର ବହୁତ ମାନଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଆମ ବହୁତ ସାମ୍ବାଦିକ ଭାଇମାନେ ଏବଂ ଓକିଲ ଭାଇମାନେ ଆସିକି ସେଇ ପଖାଳ ଦିବସରେ ଯୋଗ ଦେଇଥିଲେ। ଆଉ ଗୋଟେ କଥା ହେଲା ବନ୍ଧୁ, ପଖାଳ ଯେ ଖାଲି ଟେଷ୍ଟି ନୁହେଁ, ଏହା ଆମ ବଡ଼ିକୁ ଥଣ୍ଡା ରଖିଥାଏ, ଆମକୁ ଡାଇଜେସନରେ ସାହାଯ୍ୟ କରେ ଏବଂ ଆମ ବଡ଼ିକୁ ପ୍ରଚୁର ପରିମାଣରେ ଏନର୍ଜି ଯୋଗାଇଥାଏ। ଏବଂ ପଖାଳ ଉପରେ ଏବେ ଗୋଟେ ରିସର୍ଚ୍ଚ ହେଇଥିଲା, ସେଥିରୁ ଜଣାପଡ଼ିଛି ଯେ ପଖାଳ ମଧ୍ୟ ଯେଉଁମାନଙ୍କର ଡାଇବେଟିକ୍ ଅଛି, ସେମାନଙ୍କୁ ବହୁତ ସାହାଯ୍ୟ କରିଥାଏ। ତେଣୁ ଆପଣମାନେ ବି ସବୁଦିନ ପଖାଳ ଖାଆନ୍ତୁ। ଆଉ ଏବେ ବି ଗରମ ଦିନ ଧୀରେ ଧୀରେ ଆସିଗଲାଣି, ଆଉ ଏ ଗରମ ଦିନରେ ପଖାଳ ଖାଇବାକୁ ଆକ୍ଚୁଆଲି ସମସ୍ତଙ୍କୁ ବହୁତ ଭଲ ଲାଗେ। ଆଉ ଆଜିର ଏଇ ଯେଉଁ ଆମର ପଖାଳ ଦିବସରେ, ଯାହାକି ପ୍ରତିବର୍ଷ ମାର୍ଚ୍ଚ 20ରେ ଆମ ଓଡ଼ିଶାରେ ବହୁତ ଆଡ଼ମ୍ବରରେ ପାଳନ କରାଯାଇଥାଏ, ଆମର ଏଇ ଯେଉଁ ପଖାଳ ଦିବସ ପାଳନରେ ବିଭିନ୍ନ ପ୍ରକାର ବ୍ୟଞ୍ଜନର ବ୍ୟବସ୍ଥା କରାଯାଇଥିଲା, ଯେମିତିକି ପଖାଳ ଭାତ, ମାଛ ଭଜା, ତାପରେ ଶାଗ ଭଜା, ତାପରେ ଆଳୁ ବାଇଗଣ ଚକଟା, ତାପରେ ଆପଣଙ୍କର ଆମ୍ବ ଖଟା, ଶୁଖୁଆ ଭଜାର ବି ମଧ୍ୟ ବ୍ୟବସ୍ଥା କରାଯାଇଥିଲା ଏବଂ ସାଲଡ଼ର ବି ବନ୍ଧୁଗଣ ସବୁ ବ୍ୟବସ୍ଥା କରାଯାଇଥିଲା। ଆକ୍ଚୁଆଲି ମୁଁ ଧନ୍ୟବାଦ ଦେବି ଶ୍ରୀ ପୂର୍ଣ୍ଣଚନ୍ଦ୍ର ସାହୁ ମହୋଦୟଙ୍କୁ, ଯିଏକି ଏଇ ଯେଉଁ ପଖାଳ ଦିବସକୁ ଆମର ଏଇ ଯେଉଁ ଟ୍ରକ୍ ମାଲିକ ସଂଘର ପରିସର ମଧ୍ୟରେ ପ୍ରତିବର୍ଷ ବହୁତ ଆଡ଼ମ୍ବରରେ ପାଳନ କରି ଆସୁଛନ୍ତି। କାରଣ ଏତେ ବଡ଼ ଆୟୋଜନ କରିବା ଏ ତ ସହଜ କଥା ନୁହେଁ, ତା ପଛରେ ବହୁତ ପରିଶ୍ରମ ମଧ୍ୟ ଛୁପି ରହିଛି। ତେଣୁ ବନ୍ଧୁ, ଆମ ତ ଏଇ ପ୍ରୋଗ୍ରାମକୁ ବହୁତ ଆଡ଼ମ୍ବରରେ ପାଳନ କରୁଛୁ। ଆପଣ ବି ଆମର ଯେଉଁ ସଂସ୍କୃତି, ଆମର ଐତିହ୍ୟ ଏଇ ପଖାଳ ଦିବସ, ତାକୁ ଆପଣ ବି ପାଳନ କରନ୍ତୁ। ଅକରଣାଇ ପଦେ ହଉ। ପଖାଳ ଦିବସ ଆସିଛି ରେ ଭାଇ, ପଖାଳ ଦିବସ ଆସିଛି ରେ ଭାଇ। ନାଚୁଛି ହସୁଛି, ଏ ନାଚୁଛି ହସୁଛି ସାରା ଓଡ଼ିଆ। ହେ ପଖାଳ ଦିବସ ଆସିଛି ରେ ଭାଇ, ପଖାଳ ଦିବସ ଆସିଛି ରେ ଭାଇ। ନାଚୁଛି ଗାଉଛି, ଏ ନାଚୁଛି ଗାଉଛି ସାରା ଓଡ଼ିଆ। ଦହି ପଖାଳକୁ ମାଛ ଭଜା ଖଣ୍ଡେ, ଦହି ପଖାଳକୁ ମାଛ ଭଜା ଖଣ୍ଡେ ଖାଉଛି, ଆରେ ଖାଉଛି, ଏ ଖାଉଛି ତାଳ ଚେରିଆ ଭାଇରେ, ଖାଉଛି ତାଳ ଚେରିଆ।